ମୋର କବିତାର ଶୀର୍ଷକ ଠେକୁଆ ବାଘକୁ ଠକାଇ ଦେଲା। ମାକୁ ବାପାକୁ ନ କହି କାହାକୁ ଥରିଟେ ଠେକୁଆ ଛୁଆ ସାଙ୍ଗସାଥି ଧରି ପଦାକୁ ବାହାରି ବୁଲୁଥିଲା ନୂଆ ନୂଆ। ଦେଖି ନାହିଁ କେବେ ପଡ଼ିଗଲା ଲୋଭେ ଦେଖି ଛନ ଛନ ଘାସ ପାରିଲାନି ଛାଡ଼ି ଖାଇଗଲା ମାଡ଼ି ନଥିଲେ କିଏ ତା ପାଶ। ସାଙ୍ଗସାଥି ଥିଲେ ଛାଡ଼ି ଚାଲିଗଲେ ନ ଜାଣି ଠେକୁଆ ପିଲା ଘାସ ଖାଇ ଖାଇ ପହଞ୍ଚିଲା ଯହିଁ ନିଘଞ୍ଚ ଜଙ୍ଗଲ ଥିଲା। ଠେକୁଆ ବିଚରା କାହାର ସାହାରା ନ ପାଇଗଲା ସେ ଡରି ମାର ବଚନ କରିଛି ଅମାନ୍ୟ ରହିଲା ସାହସ ଧରି। ଯୁଆଡ଼େ ଚାହିଁଲା ତାକୁ ଦେଖାଗଲା ନିଘଞ୍ଚ ଜଙ୍ଗଲ ଖାଲି। ଶୁଣିଲା ତା କାନ ବାଘର ଗର୍ଜନ ଦୂରୁ ଆସୁଥିଲା ଚାଲି। ଛାତି ଟେକୁଆର ହେଲା ଥରହର ଏବେ ସେ କରିବ କିସ। ଧାଇଁଲେ କି ହେବ ବାଘ ଧରିଦେବ ଡେଇଁକି ଫୁଲାଇ ନିଶ। ମା କହେ ନୀତି ପଡ଼ିଲେ ବିପତ୍ତି ମନରେ ସାହସ କରି। ବୁଦ୍ଧି ଖେଳାଇବୁ ବଳକୁ ପାରିବୁ ସଙ୍କଟୁ ଯିବୁ ତୁ ତରି। ବେଳକୁ ବେଳତା ବଢ଼ିଗଲା ଚିନ୍ତା ବାଘ ତା ନିକଟେ ଆସେ। ଠେକୁଆ ଦେଖିଲା ପାଣି ଜମା ଥିଲା ଗୋଟିଏ ଖାଲରେ ପାଶେ। ତା ଧଳା ଦେହକୁ ମାଟି କରିବାକୁ ବୁଦ୍ଧିଗଲା ମୁଣ୍ଡେ ଜୁଟି। ପଙ୍କ କାଦୁଅରେ ଗଡ଼ି ତରତରେ ପଦାକୁ ଆସିଲା ଉଠି। ଠେକୁଆକୁ ଚାହିଁ ଘଡ଼ିଏ ଅନାଇ ବାଘ ପଚାରିଲା ରାଗେ ତୁ କିଏ କାହିଁକି ଆସିଛୁ ଏଠିକି ଖୋଲି କହ ମୋତେ ଆଗେ। ରଖିଥିଲା ମନେ କହିଥିଲା ଦିନେ ଠେକୁଆର ମାଥରେ ତାପରି ମାଟିଆ ଗୋଟିଏ ଠେକୁଆ ଅଛି ଜହ୍ନ ରାଇଜରେ। ଠେକୁଆ କହିଲା ଜହ୍ନ ପାଶେ ଥିଲା ଘରଟା ସରଗପୁର। ବଣ ବୁଲି ସାରି ବେଗେ ଯିବି ଫେରି ବାଟ ମୋ ଅନେକ ଦୂର। ବାଘ ତା ମନରେ ଭାବିଲା ସତରେ ଖେଳାଇ ତାହାର ମଥା। ସରଗୁ ଆସିଛି ମାଟିଆ ଦିଶୁଛି ମିଛ ନୁହେଁ ଏହି କଥା। ୟାକୁ ଦେଲେ ଖାଇ ଜହ୍ନ ଦେବ ନାହିଁ ଆମକୁ ଆଲୁଅ ଜାଳି। ଆକୁ ଦେଲେ ଖାଇ ଜହ୍ନ ଦେବ ନାହିଁ
ଆମକୁ ଆଲୁଅ ଢାଳି। ବାଘ ସେଥିପାଇଁ ତାକୁ ଛାଡ଼ି ଦେଇ ବଣକୁ ଗଲା ସେ ଚାଲି। ବୁଦ୍ଧିକୁ ଖଟାଇ ପାରିଲା ହଟାଇ, ଠେକୁଆ ବିପଦୁ ତାର। ପିଲାଏ ଜାଣିବ ବାଘ ବଡ଼ ଜୀବ, ଠେକୁଆ ହେଲେ ବିଛାର। ଠେକୁଆ ହେଲେ ବିଛାର। ଠେକୁଆ ହେଲେ ବିଛାର।